ଦେବତା ପ୍ରତିଶବ୍ଦ ସୁର, ଦେବ, ଅମର, ତ୍ରିଦଶ, ବିଭୁବ, ଆଦିତେୟ, ଦିବିସଦ। କୂଳ ବା ସରକୁ ଆମେ ତୀର କହିପାରିବା। ପୋଖରୀର ଦଳ, ସମୂହ, ଫୁଲର ପାଖୁଡ଼ା ଏବଂ ପତ୍ରକୁ ମଧ୍ୟ ଆମେ ଦଳ କହିପାରିବା। ଦଣ୍ଡକୁ ଆମେ ଶାସ୍ତି, ଠେଙ୍ଗା, ସମୟର ଦିନଦଣ୍ଡ, ପରିମାଣ ବା ଏକକକୁ ଦଣ୍ଡ କୁହାଯାଏ। ଦଣ୍ଡଯାତ୍ରା ମାନେ ବି ହେଲା ଦଣ୍ଡ। ବ୍ରାହ୍ମଣ, ପକ୍ଷୀ, ଦାନ୍ତ, ସଂସ୍କାର, ପବିତ୍ର ଏସବୁକୁ ଦ୍ୱିଜ କୁହାଯାଏ। ଦୁର୍ଗା ପ୍ରତିଶବ୍ଦ ଉମା, ଗୌରୀ, ଶିବା, ଭବାନୀ, ଅମ୍ବିକା, କାର୍ତ୍ତାୟନୀ, ଅପର୍ଣ୍ଣା, କାଳୀ, ସର୍ବାଣୀ, ରୁଦ୍ରାଣୀ, ସର୍ବମଙ୍ଗଳା, ହୈମବତୀ, ଈଶ୍ୱରୀ। ଧନର ପ୍ରତିଶବ୍ଦ ଶ୍ରୀ, ବିତ୍ତ, ବସୁ, ବିଭବ, ସମ୍ପଦ। ଧନୁର ପ୍ରତିଶବ୍ଦ ଚାପ, କାର୍ମୁକ, କୋଦଣ୍ଡ, ଶରାସନ, ଇଶ୍ୱାସ, ଧନ୍ୟ। ନଦୀ ତଟନୀ, ସରିତ, ନିମ୍ନଗା, ସ୍ରୋତସ୍ୱିନୀ, ସ୍ରୋତସ୍ୱତୀ, କଲ୍ଲୋଳିନୀ, ତରଙ୍ଗିଣୀ, ପୟସ୍ୱିନୀ, ଅପଗା। ପତାକା କେତନ, ନେତ, ବୈଜୟନ୍ତୀ। ପର୍ବତର ପ୍ରତିଶବ୍ଦ ଗୋତ୍ର, ଗିରି, ଅଦ୍ରି, ଶୈଳ, ପାହାଡ଼, ନଗ, ଅଚଳ। ଶିଖରୀ ଭୂଧର, ମହୀଧର, କୁଧର, ଅହିର୍ଧ, ଅକ୍ଷାର୍ଜ, ଗ୍ରାବ ଏବଂ ବୁଭୃତ୍। ପକ୍ଷୀର ପ୍ରତିଶବ୍ଦ ହେଲା ବିହଗ, ବିହଙ୍ଗମ, ଦ୍ୱିଜ, ଖଗ, ପତ୍ରତୀ, ଖେଚର, ପତ୍ରୀ, ଅଣ୍ଡଜ। ପକ୍ଷୀ ହେଲା ଶୁଦ୍ଧି, ବିଦ୍ୱାନ, ବିଶାରଦ, ମନୀଷୀ, ବୁଦ୍ଧ। ପଥ ଅୟନ, ବର୍ମ, ମାର୍ଗ, ପନ୍ଥା, ସରଣୀ, ବତ୍ରମ। ପଦ୍ମ ନଳିନ, ନଳିନୀ, ପଙ୍କଜ, ଅମ୍ବୁଜ, ସରୋଜ, ବାରିଜ। ବନଜ, ଅମ୍ବୋଜ, ଅବ୍ଜ, ସରସିଜ, କମଳ, ଉତ୍ପଳ। ତାମରସ, ସାରସ, ଶତପତ୍ର, ରାଜୀବ, ଅରବିନ୍ଦ, ପୁଣ୍ଡରୀକ ଏବଂ ପଙ୍କେରୁଅ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।